ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଏକକ ପଣିକିଆ ଶିଖିବା। ତ ତୁମେମାନେ ଛୋଟ ପିଲା, ତ ପ୍ରଥମେ ତୁମେ ଏକକ ପଣିକିଆରୁ ଷ୍ଟାର୍ଟ କରିବା। କ'ଣ ଲେଖା ହେଇଛି? ଏକକେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋହ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ। ଚାଲ, ଆଉ ଥରେ ରିପିଟ୍ କରିବା। ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋହ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ। ଚାଲ, ଆଉ ଥରେ ଷ୍ଟାର୍ଟ କରିବା। ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋହ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ। ଚାଲ, ଆଉ ଥରେ। ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋହ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ। ଚାଲ, ଆଉ ଥରେ। ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ଷୋହ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା ଦଶ। ତ ପିଲାମାନେ, ମୁଁ ଯେଉଁ ତୁମମାନଙ୍କୁ ଏକକ ପଣିକିଆ ଶିଖେଇଲି, ସେଇ ଏକକ ପଣିକିଆଟିକୁ ତୁମେମାନେ ଖାତାରେ ବାରମ୍ବାର ଲେଖ ଆଉ ତୁମମାନଙ୍କର ସାଙ୍ଗସାଥିଙ୍କ ପାଖକୁ ସେୟାର କର, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ଏକକ ପଣିକିଆ ଆସିବ। ଆଶା କରୁଛି ତୁମେମାନେ ଆଜି ଏକକ ପଣିକିଆଟି ଘୋଷିକିରି ମୁଖସ୍ଥ କରିଦେଇଥିବ। ତ ଆର କ୍ଲାସ୍ରେ ତୁମେମାନେ କହିବ। ଆର କ୍ଲାସ୍ରେ ମୁଁ ତୁମମାନଙ୍କୁ ଦୁଇକ ପଣିକିଆ ଶିଖାଇବି। ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ କ୍ଲାସ୍ରେ। ଜୟ ଜଗନ୍ନାଥ।